ଆଜିର ମନୋରଞ୍ଜନରେ ଆମେମାନେ ଗୋଟେ କାହାଣୀ ଶୁଣିବା, ଯେଉଁ କାହାଣୀଟି ସତ ଘଟଣା ଉପରେ ଆଧାରିତ କାହାଣୀଟି। ଆପଣମାନେ ଚିନ୍ତା କଲେ, ମୋଗଲ ସମ୍ରାଟ ଶାହାଜାହାନ ତାଙ୍କର ସ୍ତ୍ରୀ ମମତାଜଙ୍କ ପାଇଁ ତାଜମହଲଟିଏ ବନେଇ ପାରିଥିଲେ। ତାଜମହଲ ବନେଇ ପାରିଲେ। ସେଭଳି ଜଣେ ଗରିବ ଦିନ ମଜୁରିଆଟେ କେବେ କ'ଣ ତା ସ୍ତ୍ରୀ ପାଇଁ କିଛି ବନେଇ ପାରିବ କି? କିଛି କୀର୍ତ୍ତି ସ୍ଥାପନ କରିପାରିବ କି? ହୁଏତ ତାର ଉତ୍ତର ନା। କିନ୍ତୁ ଆମେ ଏମିତି କାହାଣୀଟି ଆଜି ଶୁଣିବା, ଯେଉଁଥିରେ ଜଣେ ଦିନ ମଜୁରିଆ ତାଙ୍କ ସ୍ତ୍ରୀଙ୍କ ପାଇଁ କିଛି ଅସମ୍ଭବ କାମଟି ସମ୍ଭବ କରିଛନ୍ତି, ଯେଉଁଟାକି ସାଧାରଣ ମଣିଷର କଳ୍ପନା ବାହାରେ। ତାହେଲେ ଆସନ୍ତୁ କାହାଣୀଟି ଶୁଣିବା। ବିହାରର ଛୋଟ ଗାଁଟି, ଗାଁକୁ ଘେରି ରହିଛି ଉଞ୍ଚା ପାହାଡ଼। ସେମାନେ ଯଦି କିଛି କାମ ପାଇଁ ସହରକୁ ଯିବେ, ତାହେଲେ ପାହାଡ଼ ଟପି ଯିବାକୁ ପଡ଼ିବ। ନହେଲେ ବୁଲାଣି ରାସ୍ତାରେ ଦୀର୍ଘ 55 କିଲୋମିଟର ଗଲେ ଯାଇ ସହରରେ ପହଞ୍ଚି ପାରିବେ। ଗାଁର ଯିବା ଆସିବା ମାର୍ଗକୁ ବନ୍ଦ କରି ରଖିଛି ସେ ପାହାଡ଼ଟି, ଯାହାଦ୍ୱାରା ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି। ଦୂର ସ୍ଥାନକୁ ଯିବା ଆସିବା କରିବା ପାଇଁ ବୁଲାଣି ରାସ୍ତାରେ ଯିବା ଆସିବା କରିବାକୁ ପଡ଼ୁଛି। ସେଭଳିଆ ଗାଁଟି। ସେ ଗାଁର ଜଣେ ଯୁବକ, ସିଏ କାମ କରିବାକୁ ଯାଆନ୍ତି। ଦ୍ୱିପହର ସମୟରେ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ଖାଦ୍ୟ ନେଇ ଯାଆନ୍ତି। ଦିନେ ସେ କାମ କରିବାକୁ ଯାଇଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ଖାଦ୍ୟ ନେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ ପାହାଡ଼ରୁ ଖସି ପଡ଼ିଛନ୍ତି। ଖସି ପାହାଡ଼ର ଯେଉଁ ପଥର ସବୁ ଅଛି, ସେ ପଥରରେ ପଡ଼ି ଆଘାତ ପାଇଛନ୍ତି। କିନ୍ତୁ ସମସ୍ୟାଟି ହେଉଛି, ତାଙ୍କୁ ଡାକ୍ତରଖାନା କେମିତି ନିଆଯିବ? କାହିଁକିନା ପାହାଡ଼ ଟପି ତାଙ୍କୁ ନେଇ ଯିବାଟା ସମ୍ଭବ ନୁହେଁ। ସେପଟେ ବୁଲାଣି ରାସ୍ତା ଦେଇ ଗଲେ ସହର ହେଉଛି 55 କିଲୋମିଟର। ଇଏ ହେଉଛି 1959 ମସିହା କଥା। ସେତେବେଳେ ଗାଡ଼ି ମଟରର ପ୍ରଚଳନ କମ୍। ଲୋକମାନେ, ମୁଁ ଭାବୁଛି, ହୁଏତ ଶଗଡ଼ ଗାଡ଼ି ଉପରେ ବେଶୀ ନିର୍ଭରଶୀଳ ଥିବେ। ତେଣୁ ଏତେ ଦୂର ଯିବାଟା କଷ୍ଟକର, ସମୟ ସାପେକ୍ଷ। ଯାହା ହେଉ, ତାଙ୍କ ସ୍ତ୍ରୀଙ୍କୁ ଚିକିତ୍ସା ପାଇଁ ନେବାର ବନ୍ଦୋବସ୍ତ ହେଇଛି। କିନ୍ତୁ ଦୁର୍ଭାଗ୍ୟକୁ ତାଙ୍କ ସ୍ତ୍ରୀ ଚିକିତ୍ସା ପାଇବା ପୂର୍ବରୁ ମରିଯାଇଛନ୍ତି। ଏହି ଘଟଣାଟି ଯୁବକଙ୍କୁ ବହୁତ ଆଘାତ ଦେଇଛି। ସେ ଚିନ୍ତା କରିଛନ୍ତି କ'ଣ କରିବେ। ଆଜି ଯାହା ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ହୋଇଛି, ସେଟା ଭବିଷ୍ୟତରେ ଆଉ କାହା ସାଙ୍ଗରେ ନ ହଉ। ସେ କଥା ଚିନ୍ତା କରିଛନ୍ତି। କ'ଣ ବା କରିପାରିବେ? ରାସ୍ତାକୁ ତ କମ୍ କରିପାରିବେନି, ସେପଟେ ପାହାଡ଼କୁ ଭାଙ୍ଗି ବି ପାରିବେନି। ବହୁତ ଚିନ୍ତା କଲା ପରେ ସେ ନିଶ୍ଚିତ କରିଛନ୍ତି ଯେ କିଛି ଗୋଟେ କରିବାକୁ ପଡ଼ିବ। ମନ ଦୃଢ଼ କରିଛନ୍ତି ସେ ପାହାଡ଼କୁ ଭାଙ୍ଗିବେ। ତାର ବର୍ଷେ ପରେ 1960 ମସିହା, ସିଏ ତାଙ୍କର ଘରେ ଥିବା ଛେଳିକୁ ବିକି ନିହାଣ ଆଉ ହାତୁଡ଼ି କିଣିଛନ୍ତି ଏବଂ ନିଜ କାମରେ ଲାଗିଛନ୍ତି। ଯେତେବେଳେ ସେ ପାହାଡ଼ଟିକୁ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ଅନେକ ଟାହିଟାପରାର ଶିକାର ହେଇଛନ୍ତି। ଲୋକ ତାଙ୍କର ମଜାକ ଉଡ଼େଇଛନ୍ତି ଯେ ପାହାଡ଼ଟା ଭାଙ୍ଗିବା ଗୋଟେ ଅସମ୍ଭବ କାମ, ଇଏ ଗୋଟେ ଅସମ୍ଭବ କାମ କରୁଛି। ସେ କିନ୍ତୁ କାହାରି କଥା ଶୁଣି ନାହାନ୍ତି। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଯାଇଛି। ବର୍ଷ ବର୍ଷର କଠିନ ପରିଶ୍ରମ, ଦୀର୍ଘ 22 ବର୍ଷ ପରେ ସେ ପାହାଡ଼ ମଝି ଦେଇ ଗୋଟେ ରାସ୍ତା ତିଆରି ହେଇଯାଇଛି। 30 ଫୁଟ ଚଉଡ଼ାର ଗୋଟେ ରାସ୍ତା। 30 ଫୁଟ ଚଉଡ଼ା ବି କିଛି କମ୍ କଥା ନୁହଁ। ଆପଣ ଯଦି ଏବେକା ହିସାବରେ ନେବେ, 30 ଫୁଟ ପାଖାପାଖି ଆପଣଙ୍କର 46 କୋଡ଼ି କି 47 କୋଡ଼ି ହେବ, ମୁଁ ଯାହା ଭାବୁଛି। ଓସାରିଆ ରାସ୍ତା, ଯିବା ଆସିବାରେ ଅସୁବିଧା ହେବନି। ଏତେ ଓସାର ରାସ୍ତାରେ ସେ ବନେଇ ପାରିଛନ୍ତି। ଦୀର୍ଘ 22 ବର୍ଷ ପରେ 1960 ମସିହାରୁ କାମ ଆରମ୍ଭ କରିଛନ୍ତି। ତାଙ୍କୁ ସାରିବାକୁ ଲାଗିଛି 1982 ମସିହା। ଏତେ ପରିଶ୍ରମ ପରେ ଯେଉଁ ରାସ୍ତାଟି ତିଆରି ହେଇଛି, ଲୋକମାନଙ୍କ କାମରେ ଲାଗିଛି।
ତାଙ୍କର ଏହି କାମରେ ଖୁସି ହୋଇ ବିହାର ସରକାର ତାଙ୍କୁ ବିହାର ରତ୍ନ ଉପାଧିରେ ଭୂଷିତ କରିଛନ୍ତି। ସେ ରାସ୍ତାଟିକୁ ମଧ୍ୟ ତାଙ୍କ ନାଁରେ ନାମିତ କରାଯାଇଛି। ସିଏ ଆଉ କେହି ନୁହେଁ, ସିଏ ହେଲେ ଦଶରଥ ମାଝୀ। ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଫାଲ୍ଗୁନୀ ଦେବୀ। ଆଜି ପର୍ଯ୍ୟନ୍ତ ସେ ରାସ୍ତା ଦେଇ ଯେଉଁମାନେ ଯାଉଥିବେ, ଭବିଷ୍ୟତରେ ସେ ରାସ୍ତା ଯେତେ ଦିନ ଯାଏଁ ଥିବ, ଯେତେ ଦିନ ପର୍ଯ୍ୟନ୍ତ ଲୋକ ସେ ରାସ୍ତାରେ ଯିବା ଆସିବା କରୁଥିବେ, ସମସ୍ତେ ଦଶରଥ ମାଝୀଙ୍କୁ ମନେ ପକାଉଥିବେ ତାଙ୍କ ସ୍ତ୍ରୀଙ୍କ ପ୍ରତି ଭଲ ପାଇବା। ଆଉ ଲୋକମାନଙ୍କର ସୁବିଧା ପାଇଁ ସେ ଯେଉଁ କଠିନ ପରିଶ୍ରମ କରିଛନ୍ତି, ଜୀବନର ଦୀର୍ଘ 22 ବର୍ଷ ସମୟ ଯେଉଁ ସେ ଦେଇଛନ୍ତି ଲୋକମାନଙ୍କର ମଙ୍ଗଳ ପାଇଁ, ସେଇ କଥାକୁ ଲୋକେ ନିଶ୍ଚିତ ମନେ ପକାଇବେ। ଲୋକମାନେ ନିଶ୍ଚିତ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇବେ ଯେ ତାଙ୍କ ପାଇଁ ଖଣ୍ଡିଏ ରାସ୍ତା ପାଇଛନ୍ତି, ଯାହାଦ୍ୱାରା ସହରର ଦୂରତା 55 କିଲୋମିଟରରୁ କମି 15 କିଲୋମିଟର ହୋଇଯାଇଛି। କାହାଣୀଟି ଏଇଠି ସରୁଛି। ଏଥିରେ ଆମେ ଦେଖିବା ଦଶରଥ ମାଝୀଙ୍କର କଠିନ ପରିଶ୍ରମ, ନିଷ୍ଠା ଆମକୁ ଏହି ଶିକ୍ଷା ଦେଇଯାଉଛି ଯେ ଅସମ୍ଭବ ବୋଲି କିଛି ନାହିଁ। ଆମେ ଯଦି ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ କରିବା, ତାହେଲେ ଅସାଧ୍ୟ ମଧ୍ୟ ସାଧ୍ୟ ହୋଇପାରିବ। ଆଜିର କାହାଣୀଟି ଏଇଠି। ନମସ୍କାର।